ପ୍ରତିଶ୍ରୁତି ଦେଇ ପ୍ରତାରଣା ଦୀର୍ଘ ମାସ ବିତିଗଲା ମିଳିଲାନି 2000 ଟଙ୍କା କରୋନା ନିୟମ ଭାଙ୍ଗି ଗଞ୍ଜାମ ବରିଡା ପଞ୍ଚାୟତ ଅଫିସ ଘେରିଲେ ଶତାଧିକ ପ୍ରବାସୀ ଆଜିଠୁ ସମରେ ଭ୍ୟାକ୍ସିନର ମାନବ ପରୀକ୍ଷଣ ଭାରତର 12 ସେଣ୍ଟର ଭିତରେ ଓଡ଼ିଶାର ଗୋଟିଏ ହସ୍ପିଟାଲ ସୋମବାର ଆରମ୍ଭ ହୋଇଥିଲା କ୍ଲିନିକାଲ ଟ୍ରାଏଲ ୟୁନିଟ୍ କରୋନା ମୁକାବିଲା ପାଇଁ ଭାରତର ଆଶା ଭ୍ୟାକୋଭାକ୍ସିନ ଆଜିଠୁ ସମ୍ବଲପୁର 10 ଦିନିଆ ସଟ୍ଡାଉନ୍ କରୋନା ସଂକ୍ରମଣ ରୋକିବା ପାଇଁ 2 ଦଫାରେ ବନ୍ଦ ରହିଲା ଜିଲ୍ଲା କଟକଣାକୁ ଜରୁରୀ ସେବା ବାଦ ଆଜି ମନ୍ତ୍ରୀ ପରିଷଦ ବୈଠକ କୋଭିଡ ମୁକାବିଲା ପାଇଁ ଆସିପାରେ ବଡ଼ ନିଷ୍ପତ୍ତି ବିଭିନ୍ନ କନ୍ଫରେନ୍ସି ଜରିଆରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କରୋନା ସ୍ଥିତି ନେଇ ଆଲୋଚନା ପୁଣି ଫେରିଲା କାଳିଆ କଳି ଚାଷୀଙ୍କୁ ଠକିଲେ ରାଜ୍ୟ ସରକାର ପ୍ରଥମେ ଦେଲେ ଏବେ ଟଙ୍କା ଫେରାଇବାକୁ ଆସୁଛି ଏସ୍ଏମ୍ଏସ୍ ପୁରୀ ବ୍ରହ୍ମଗିରି ବ୍ଲକର 800 ଚାଷୀଙ୍କୁ ନୋଟିସ୍ ଆଜି ଶପଥ ଗ୍ରହଣ କରିବେ ଓଡ଼ିଶାର 4 ନୂଆ ସଦସ୍ୟ ରାଜ୍ୟସଭା ଯିବେ ସୁବାସ ସିଂ ମୁନା ଖାଁ ସୁଜିତ କୁମାର ଓ ମମତା ମହନ୍ତ କରୋନା ପାଇଁ ଏପ୍ରିଲରେ ସ୍ଥଗିତ ରହିଥିଲା କାର୍ଯ୍ୟକ୍ରମ ନ୍ୟାୟ ପାଇଁ ଯାଇଥିବା ବାପା ପୁଅକୁ ଅସ୍ତ୍ରଙ୍ଗ ଏସ୍ଆଇ ମାଡ଼ ମାରିବା ଘଟଣା ଏସ୍ପିଙ୍କ ନିର୍ଦ୍ଦେଶ ପରେ ବି 12 ଦିନ ବିତିଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ ଘଟଣାକୁ ଜାଣିଶୁଣି ଚାପି ଦେବା ପାଇଁ ଚାଲିଛି ପ୍ରୟାସ ଆଜି ଇଣ୍ଡିଆ ଆଇଡିଆଜ୍ ସମିଟ୍ 2020ରେ ମୋଦିଙ୍କ ସମ୍ବୋଧନ କରୋନା ମୁକାବିଲା ପାଇଁ ସ୍ଥିର ହେବ ରୂପରେଖ ଆଲୋଚନାର ଆଧାରରେ ହେବ ଆମେରିକା ଭାରତର ନୂଆ ପାର୍ଟନରସିପ୍ ବିଷୟରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଶ୍ରାବଣ ଅଧା ହେଲାଣି କିନ୍ତୁ ଚାଷ ହେଲା ଭଳି ବର୍ଷା ନାହିଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଜମିରେ ଚଳିଗଲା ଧାନ ତଳି ଜଳ ଆସୁନଥିବାରୁ ଶୁଖିଲା କେନା ଜମି ଫାଟିଆ ଚିନ୍ତାରେ ଚାଷୀ ଏବଂ ଆମେରିକାର ଚିକାଗୋରେ ଅଘଟଣ ଶ୍ମଶାନରେ ଚାଲିଲା ଆଖିବୁଜା ଗୁଳି 9 ଜଣଙ୍କ ମୃତ୍ୟୁ 14ରୁ ଅଧିକ ଆହତ ସୂଚନା